ରାତି ସାରା ମୁଁ ଶୋଇ ଶୋଇ ଗୋଟିଏ କଥା ଭାବୁଥିଲି ଏଇଆ ଯେ ସ୍କୁଲ ଟାଇମ୍ରେ ଯେ ଆମେ ଦିଦି ସାର୍ ପିଟା ପିଟି କରିକି ଯେ ସାଙ୍ଗ ପାଖକୁ ଲେଟର ଲେଖ, ବାପା ପାଖକୁ ଚିଠି ପଠା। ଠିକ୍ ଅଛି, ପଢ଼େଇଲ ଠିକ୍ ଅଛି, ଏକ୍ଜାମ୍ରେ ଆଇଲା ଠିକ୍ ଅଛି, ରିଏଲ୍ ଲାଇଫ୍ରେ କାହିଁ ଦିନେ କାହିଁ ମୋ ବାପା କତିକି ମୁଁ ଚିଠି ପଠେଇନି। ବାପା କି କରୁଛ କ'ଣ ନାହିଁ, ଡାଇରେକ୍ଟ ତ ମୋବାଇଲ ହେଇଗଲା, ମୋବାଇଲରେ ପଠା ହେଉଛି। କାହିଁ ପୁରୁଣା ସଂସ୍କାର ଚାଲିଗଲା। ଆଗରୁ ସ୍କୁଲ ଯାଉ କହୁଥିଲେ ନା ଲେଖ ବାପା ପାଖକୁ, ସାଙ୍ଗ ପାଖକୁ। ବର୍ତ୍ତମାନକୁ ସାଙ୍ଗକୁ ମେସେଜ କରିବେ କୋଉଠି ବେ ତୁ କ'ଣ ବେ ଫୋନ୍ ବାହାନା, ତୁ କୁଆଡ଼େ ହଜିଗଲୁ ନା ମରିଗଲୁ ବେ। ଏଇ ରଙ୍ଗ ଚିଠି, ସେଟାର ଚିଠିରେ ଲେଖାଯାଏ ମୋର ଅତି ପ୍ରିୟର ସାଙ୍ଗ କେମିତି ଅଛ, ଭଲ ନା ମନ୍ଦ ନା। ବର୍ତ୍ତମାନର ରିଆଲିଟି ଦେଖିପାରୁଥିବେ ଅଙ୍ଗେ ଲିଭ